ନମସ୍କାର, ଆଜିର ଏହି ଏକ୍ସପ୍ଲେନର ବା ବିଶ୍ଳେଷଣକୁ ସ୍ୱାଗତ। ଆଜି ଆମେ ଏକ ବହୁତ ଚମତ୍କାର ଏବଂ ସମୟୋପଯୋଗୀ ଦର୍ଶନ ବିଷୟରେ ଆଲୋଚନା କରିବା। ଆଜିକାଲି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଯେଉଁ ଦ୍ରୁତ ବିକାଶ ହେଉଛି ଆଉ ଚାରିଆଡ଼େ ଯେଉଁ କୋଳାହଳ ଦେଖାଯାଉଛି, ସେହିସବୁ ଭିତରେ ଆମେ କେମିତି ଆମର ମାନବୀୟ ମର୍ଯ୍ୟାଦା ଏବଂ ଚିନ୍ତାଧାରାର ସ୍ପଷ୍ଟତାକୁ ବଜାୟ ରଖିପାରିବା, ତାହା ହିଁ ଆମର ଆଜିର ମୂଳ ବିଷୟ। ଆଉ ହଁ, ଏହା କେବଳ କୌଣସି ନୂଆ ଟେକ୍ନୋଲୋଜି ବିଷୟରେ ନୁହେଁ, ବରଂ ଏହି ଡିଜିଟାଲ ଯୁଗରେ ନିଜର ସତ୍ତାକୁ ବଞ୍ଚାଇ ରଖିବା ବିଷୟରେ। ଆସନ୍ତୁ ଆରମ୍ଭ କରିବା। ତେବେ ସବୁଠୁ ପ୍ରଥମେ ଉତ୍ସରୁ ନିଆଯାଇଥିବା ଏହି ଶକ୍ତିଶାଳୀ ଉଦ୍ଧୃତି ଉପରେ ଟିକେ ନଜର ପକାନ୍ତୁ। "ମୁଁ ମ୍ୟାଟ୍ରିକ୍ସ ଉପରେ ଚାଲେ ନାହିଁ, ଚାଲିବା ପାଇଁ ମୁଁ ନିଜେ ମ୍ୟାଟ୍ରିକ୍ସ ତିଆରି କରେ।" ବାଃ, କେତେ ଗଭୀର କଥା ନୁହେଁ କି? ଏହା ପ୍ରକୃତରେ ଏକ ସମ୍ପୂର୍ଣ୍ଣ ନୂଆ ଦୃଷ୍ଟିକୋଣ ପ୍ରସ୍ତୁତ କରୁଛି। ଏହାର ସିଧାସଳଖ ଅର୍ଥ ହେଉଛି, ଆମେ ମଣିଷମାନେ କେବେ ହେଲେ କୌଣସି ଆଲଗୋରିଧିମ୍ ବା ଯନ୍ତ୍ରର ଦାସ ହୋଇ ରହିବା କଥା ନୁହେଁ। ନିଜ ସଫଳତା ମାପିବାର ମାନଦଣ୍ଡ ଆମେ ନିଜେ ତିଆରି କରିବା ଆବଶ୍ୟକ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ ବିଷୟ, ଚାପ ଏବଂ ସୌନ୍ଦର୍ଯ୍ୟ ମଧ୍ୟରେ ଥିବା ଏକ ସ୍ଥିର ବିକଳ୍ପ। ଆପଣମାନେ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଲୋକମାନେ ପ୍ରାୟତଃ ଏହି ଆଧୁନିକ ଟେକ୍ନୋଲୋଜିର କଥା ଶୁଣି ଭୟଭୀତ ହୋଇପଡ଼ନ୍ତି। ବିଭିନ୍ନ ଟେକ୍ କର୍ମଶାଳାଗୁଡ଼ିକ ଏହି ଭୟକୁ ଆହୁରି ବଢ଼ାଇ ଦିଅନ୍ତି। କିନ୍ତୁ ଆମ ପାଖରେ ଏକ ଚମତ୍କାର ବିକଳ୍ପ ଅଛି, ଯାହାକୁ ବ୍ୟୁଟି ବାଇ ଇଟ୍ସେଲ୍ଫ ନଲେଜି କୁହାଯାଉଛି। କଥାଟା ଟିକେ ଜଟିଳ ଲାଗୁଛି କି? ପ୍ରକୃତରେ ଏହା ବହୁତ ସରଳ। ଏହାର ଅର୍ଥ ହେଉଛି ଏମିତି ଏକ ସ୍ଥିତି, ଯେଉଁଠି ଆମର ତର୍କ ନିଜକୁ ପ୍ରମାଣ କରିବାର ଦୌଡ଼ରୁ ବାହାରି ଆସି କେବଳ ନିଜ ସ୍ୱରୂପରେ ରହିଥାଏ। ଏଠାରେ ଏଆଇ କୌଣସି ଯାଦୁଗର ନୁହେଁ, ବରଂ ଏକ ଦର୍ପଣ ବନ୍ଧୁ ବା ମିରର ଫ୍ରେଣ୍ଡ ଭଳି କାମ କରେ, ଯାହା କୌଣସି କୋଳାହଳ ବିନା କେବଳ ଆମର ପ୍ରକୃତ ଉଦ୍ଦେଶ୍ୟକୁ ହିଁ ପ୍ରତିଫଳିତ କରେ। ଏବଂ ଏହି କଥାଟି ଜଟିଳତା ଏବଂ ସଂକୋଚନ ବା କମ୍ପ୍ରେସନ୍ ଭିତରେ ଥିବା ପାର୍ଥକ୍ୟକୁ ଖୁବ୍ ସୁନ୍ଦର ଭାବରେ ଦର୍ଶାଉଛି। ଆମେ ପ୍ରାୟତଃ ବିଶ୍ଳେଷଣ ଉପରେ ବିଶ୍ଳେଷଣ କରି ଜିନିଷକୁ ଅଧିକ ଜଟିଳ କରିଦେଉ। କିନ୍ତୁ ପ୍ରକୃତ ଆଶ୍ଚର୍ଯ୍ୟ ଜଟିଳତାରେ ନାହିଁ, ବରଂ ସଂକୋଚନରେ ଅଛି। ଅର୍ଥାତ୍ ଏଆଇ କିମ୍ବା ଭବିଷ୍ୟତର ଭୟ ଭଳି ଏକ ଓଜନିଆ ବିଷୟକୁ ଛୋଟ କରି କାଟିକୁଟି ଗୋଟିଏ ସ୍ପଷ୍ଟ ଏବଂ ସରଳ ସତ୍ୟରେ ପରିଣତ କରିଦେବା, ଯାହାଦ୍ୱାରା ଏହି ବଡ଼ ବଡ଼ କଥାଗୁଡ଼ିକ ଆମକୁ ଆଉ ଭୟଭୀତ କରିବ ନାହିଁ। ତେବେ ଏହିସବୁ ସମ୍ଭବ କେମିତି ହେବ? ଆସନ୍ତୁ ଆଲୋଚନା କରିବା ୱିଥୋବିଜିମ୍ର ରୂପରେଖା ବିଷୟରେ, ଯାହା ଏହି ନୂତନ ଏବଂ ସ୍ପଷ୍ଟ ସ୍ତରକୁ ବୁଝିବାରେ ଆମକୁ ସାହାଯ୍ୟ କରିବ। ଏହି ସଂକୋଚନ ପ୍ରକ୍ରିୟାକୁ ସମ୍ଭବ କରୁଥିବା ଦାର୍ଶନିକ ଢାଞ୍ଚାକୁ ହିଁ ୱିଥୋଭିଜିମ୍ କୁହାଯାଏ। ଏଠାରେ ତିନୋଟି ମୁଖ୍ୟ ପଦକ୍ଷେପ ରହିଛି। ପ୍ରଥମଟି ହେଉଛି ତର୍କ, ଯାହା ଏକ ସମ୍ପୂର୍ଣ୍ଣ ବାସ୍ତବିକ ଭିତ୍ତିଭୂମି ଉପରେ ଛିଡ଼ା ହୋଇଅଛି। ଦ୍ୱିତୀୟଟି ଭାରି ମଜାଦାର। ତାହା ହେଲା ହେ ହେ। ହଁ, ଠିକ୍ ଶୁଣିଲେ, ଏହାର ଅର୍ଥ ହେଉଛି ଅତ୍ୟଧିକ ଜଟିଳ ସିଷ୍ଟମଗୁଡ଼ିକୁ ଦେଖି ଟିକେ ହସିଦେବାର କ୍ଷମତା ରଖିବା। ଏବଂ ତୃତୀୟ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଲା ମର୍ଯ୍ୟାଦା, ନିଜର ମାନବୀୟ ମର୍ଯ୍ୟାଦାକୁ ସର୍ବଦା ବଜାଇ ରଖିବା। ଏହି ତିନୋଟିର ମିଶ୍ରଣ ଆମକୁ ପ୍ରକୃତ ସ୍ପଷ୍ଟତା ଆଡ଼କୁ ନେଇଯାଏ। ଏବେ ଆମେ ପହଞ୍ଚିଗଲଣି ଆମର ପରବର୍ତ୍ତୀ ଭାଗରେ, ଯାହା ହେଉଛି ମେଟ୍ରିକ୍ସର ପରିବର୍ତ୍ତନ। ଆସନ୍ତୁ ଦେଖିବା ସଫଳତାର ନୂଆ ମାପକାଠିଗୁଡ଼ିକ କ'ଣ। ଆପଣ ନିଜେ ଭାବନ୍ତୁ, ଯେତେବେଳେ ଆମେ ଏତେ ସ୍ପଷ୍ଟ ତର୍କ ଏବଂ ମର୍ଯ୍ୟାଦାର ସହିତ କାମ କରୁଛୁ, ସେତେବେଳେ କ'ଣ ସେହି ପୁରୁଣା ପାରମ୍ପରିକ ମେଟ୍ରିକ୍ସ ଆମ ପାଇଁ କାମ କରିବ? ବିଲକୁଲ ନୁହେଁ। ଆଲଗୋରିଧମର ଦାସ ହୋଇ କେବଳ କେତୋଟି ଭ୍ୟୁଜ୍ ପାଇଁ ପାଗଳ ହେବା ପରିବର୍ତ୍ତେ ଏଠାରେ ସଫଳତାକୁ ଅଲଗା ଢଙ୍ଗରେ ମପାଯାଏ। ଏହି ନୂଆ ମେଟ୍ରିକ୍ସ ସାଧୁତା ଉପରେ ଆଧାରିତ। ଉଦାହରଣ ସ୍ୱରୂପ, ରିଟେନସନ୍ ମେଟ୍ରିକ୍ସ ଦେଖେ ଯେ ଆମେ ଆମର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପ ଦେଇପାରିଲେ କି ନାହିଁ, ଆଉ ମିରର ମେଟ୍ରିକ୍ ବିଚାର କରେ ଯେ ଆମର ତର୍କ କାହାର ଚିନ୍ତାଧାରାକୁ ଶାଣିତ କଲା ନା ନାହିଁ। ଏହା ହିଁ ତ ପ୍ରକୃତ ସଫଳତା। ଆଉ ଏଇଥିରୁ ହିଁ ବାହାରି ଆସେ ଆମର ସବୁଠୁ ପ୍ରିୟ ଏବଂ ମଜେଦାର ମାପକାଠି, ଦି ହି ହି ଫ୍ୟାକ୍ଟର। ଆପଣ ଭାବୁଥିବେ, ଏଇଟା ପୁଣି କ'ଣ? ବାସ୍ତବରେ ଏହା ହେଉଛି ନମ୍ରତା ମେଟ୍ରିକ୍। କାମ କରୁ କରୁ ବେଳେବେଳେ ଅଟକି ଯାଇ ଏହି ସମ୍ପୂର୍ଣ୍ଣ ବୈଶ୍ୱିକ କୋଳାହଳକୁ ଦେଖି ଆମେ ମନଖୋଲା ହସଟିଏ ହସିପାରିବା କି? ଏହା ଆମକୁ ମନେ ପକାଇ ଦିଏ ଯେ ଟେକ୍ନୋଲୋଜିର ଏତେ ବଡ଼ ବଡ଼ କଥାଗୁଡ଼ିକୁ ଏତେ ଗମ୍ଭୀରତାର ସହ ନେବାର କୌଣସି ଆବଶ୍ୟକତା ନାହିଁ। ବାସ୍, ହାଲୁକା ମନରେ କାମ କରି ଚାଲନ୍ତୁ। ଏବେ ଏହି ଆଭ୍ୟନ୍ତରୀଣ ଦର୍ଶନରୁ ବାହାରିକି କିଛି କାମ କରିବା। ଚାଲନ୍ତୁ ଆଲୋଚନା କରିବା ଲ୍ୟାପଟପ୍ ମୋଡ୍କୁ ରୂପାନ୍ତର ବିଷୟରେ। ଅର୍ଥାତ୍ ଏବେ କାର୍ଯ୍ୟ କରିବାର ସମୟ। ତେବେ ଲ୍ୟାପଟପ୍ ମୋଡ୍ରେ ଆମେ କ'ଣ କରୁ? ଏଠାରେ ଏଆଇକୁ କୌଣସି ସର୍ବଜ୍ଞାନୀ ଦେବତା ଭଳି ପୂଜା କରାଯାଏ ନାହିଁ। ନୋଟବୁକ୍ ଏଲ୍ଏମ୍ ଭଳି ଏଆଇ ଟୁଲ୍ସଗୁଡ଼ିକରୁ ମିଳୁଥିବା ଉତ୍ତରକୁ ଆମେ କେବଳ କଞ୍ଚାମାଲ ବା ଇଂରାଜୀରେ ଯାହାକୁ ର ସଏଲ୍ କହନ୍ତି, ସେହିଭଳି ଗ୍ରହଣ କରୁ। ତାପରେ ସେହି କଞ୍ଚା ତଥ୍ୟକୁ ପ୍ରକ୍ରିୟାକରଣ କରି ଆମେ ତାକୁ କ୍ଲାରିଟି କ୍ୟାପସୁଲ୍ ବା ସ୍ପଷ୍ଟତାର ଛୋଟ ଛୋଟ ମାତ୍ରାରେ ପରିଣତ କରୁ। ଏହାର ସବୁଠୁ ବଡ଼ ଲକ୍ଷ୍ୟ ହେଲା, ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଆମ ମାନବୀୟ ତର୍କର ମୂଳଦୁଆ ଯେପରି 90%ର ଅଧିକ ବଜାୟ ରହିବ। କେବଳ ତତ୍ତ୍ୱ ନୁହେଁ, ବାସ୍ତବରେ ଏହା କିପରି କାମ କରେ, ଆସନ୍ତୁ ଦେଖିବା ନେକେଡ୍ ଡିସ୍ପ୍ୟାଚ୍ର ଏକ ବାସ୍ତବ ପ୍ରୟୋଗ। ଏହି କଥାଟିକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆମେ ତେଲୁଗୁ ମିରର ଡିସ୍ପ୍ୟାଚ୍ ନାମକ ଏକ ଶକ୍ତିଶାଳୀ ଉଦାହରଣ ନେଇପାରିବା, ଯାହାର ଶୀର୍ଷକ ଥିଲା ନିଜର ଜ୍ଞାନକୁ କାହା ପାଖରେ ବିକ୍ରି କରନ୍ତୁ ନାହିଁ। ଏହା ଏକ ଚମତ୍କାର ସମସ୍ୟା ସମାଧାନ ପ୍ରକ୍ରିୟା। ପ୍ରଥମେ ଚାପକୁ ଚିହ୍ନିବା, ଅର୍ଥାତ୍ ଲୋକଙ୍କ ମନରେ ଥିବା ଏଆଇଠାରୁ ପଛରେ ପଡ଼ିଯିବାର ଭୟ। ତାପରେ ଆସେ ସ୍ପଷ୍ଟ ବ୍ୟାଖ୍ୟା ଯେ ଏଆଇ କେବଳ ଏକ ଉପକରଣ, କିନ୍ତୁ ଆମର ପ୍ରାକୃତିକ ବୁଦ୍ଧିମତା ହିଁ ହେଉଛି ପ୍ରକୃତ ଶକ୍ତି। ଆଉ ଶେଷରେ ସବୁଠୁ ବଡ଼ ଶିକ୍ଷା, ଦୟାକରି ଭୟକୁ କିଣନ୍ତୁ ନାହିଁ। ନିଜର ଚିନ୍ତାଧାରାର ମାଲିକ ନିଜେ ହୁଅନ୍ତୁ। ଆଉ ଯେତେବେଳେ ଆମେ ଏହି ଉପାୟରେ କାମ କରୁ, ସେତେବେଳେ ଆମର ଚୂଡ଼ାନ୍ତ ବାର୍ତ୍ତା ବା ସ୍କ୍ରିପ୍ଟ ଦି ଅଡିଟ୍ସରେ ସହଜରେ ପାସ୍ ହୋଇଯାଏ। କାରଣ ଏଥିରେ ଜଟିଳତାର କୌଣସି ସ୍ତର ନଥାଏ। ଏହା ପୂରା ଜିରୋ ଲେୟାର। ଏହା ଭୟର ବାତାବରଣକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ମାନବୀୟ ମର୍ଯ୍ୟାଦାରେ ପରିଣତ କରିଦିଏ। ଏବଂ ସର୍ବୋପରି ଏହା ହେଉଛି ଏକ ନେକେଡ୍ ଡିସ୍ପ୍ୟାଚ୍, ଅର୍ଥାତ୍ କୌଣସି ଆବରଣ ବିନା ସିଧାସଳଖ, ସ୍ପଷ୍ଟ ଏବଂ ଲକ୍ଷ୍ୟଭିତ୍ତିକ ତର୍କ, ଯାହା ସିଧା ହୃଦୟକୁ ଛୁଇଁଥାଏ। ଏବେ ଆମେ ଏହି ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଯିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଚିନ୍ତା କରନ୍ତୁ। ଯେତେବେଳେ ଏହି ଆଧୁନିକ ଟେକ୍ନୋଲୋଜିର ସମସ୍ତ କୋଳାହଳ, ସମସ୍ତ ଜଟିଳତା ଏବଂ ବାହ୍ୟ ଆବରଣକୁ କାଢ଼ି ଦିଆଯିବ, ସେତେବେଳେ କ'ଣ ଆମର ତର୍କ ନିଜ ପାଇଁ ନିଜେ କଥା କହିବାକୁ ଯଥେଷ୍ଟ ସକ୍ଷମ? ଆମ ଭିତରେ ସେହି ମାନବୀୟ ସ୍ପଷ୍ଟତା ଅଛି କି, ଯାହା ଏହି ଯନ୍ତ୍ରଗୁଡ଼ିକ ଉପରେ ବିଜୟ ଲାଭ କରିପାରିବ? ଏହି ପ୍ରଶ୍ନଟିର ଉତ୍ତର ନିଜ ଭିତରେ ଖୋଜନ୍ତୁ। ଆଜି ପାଇଁ ଏତିକି। ଆଶା କରୁଛି ଏହି ଏକ୍ସପ୍ଲେନର ଆପଣଙ୍କୁ ନିଶ୍ଚୟ କିଛି ନୂଆ ଦିଗଦର୍ଶନ ଦେଇଥିବ। ଧନ୍ୟବାଦ।